ପୂର୍ବତନ ଉପବାଚସ୍ପତି ବିଭୂତି ଭୂଷଣ ସିଂଙ୍କର ମର୍ଦ୍ଦରାଜଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ବୟସ ହୋଇଥିଲା। ଖଣ୍ଡପଡ଼ା ଗଡ଼ର ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଗତ କିଛିଦିନ ହେବ କିଡ୍ନୀ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଆଜି ତାଙ୍କର ପାର୍ଥିବ ଶରୀର ବିଧାନସଭା ଅଣାଯାଇଥିଲା। ଏହାପରେ ଖଣ୍ଡପଡ଼ା ରାଜବାଟୀକୁ ଯିବ ମରଶରୀର। ତାଙ୍କ ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଖଣ୍ଡପଡ଼ା ଆସନରୁ 3 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ। ଉପବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। କଂଗ୍ରେସ ଦଳ ସହ ଦୀର୍ଘ ବର୍ଷ ଧରି ସେ ଜଡ଼ିତ ଥିଲେ। ଖଣ୍ଡପଡ଼ାର ଜଣେ ଲୋକପ୍ରିୟ ନେତା ତଥା ସୁଦୀର୍ଘ କାଳ ପର୍ଯ୍ୟନ୍ତ ରାଜନୀତି ଆକାଶରେ ରହି ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଯାହାଙ୍କର ଯୋଗଦାନ ରହିଥିଲା, ଲୋକପ୍ରିୟ ପୂର୍ବତନ ଉପବାଚସ୍ପତି, ପୂର୍ବତନ ବିଧାୟକ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କର ଗତକାଲି ରାତି 2:30 ସମୟରେ ଦେହାନ୍ତ ହୋଇଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମେଳାପି ହସ ହସ ମୁହଁ, ସମସ୍ତଙ୍କୁ ଆପଣାର କରିନେବାର କଳା ଯାହା ପାଖରେ ଥିଲା, ଏଭଳି ଜଣେ ନେତାଙ୍କୁ ଆଜି ନିଶ୍ଚିତ ଭାବରେ ହରେଇକରି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଉପବାଚସ୍ପତି ରୂପେ ଅତ୍ୟନ୍ତ ନିଷ୍ଠାର ସହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ବିଧାନସଭା ତାଙ୍କ କୀର୍ତ୍ତିକୁ କେବେ ବି ଭୁଲିବ ନାହିଁ। ବିଭୂତିଭୂଷଣ ମର୍ଦ୍ଦରାଜଙ୍କର ଦେହାନ୍ତ ହୋଇଛି, ପରଲୋକ ହୋଇଛି। ସେ ଏକାଧାରରେ ଜଣେ ରାଜନୀତିଜ୍ଞ, ସମାଜସେବୀ ଥିଲେ, ସମାଜ ସଂସ୍କାରକ ଥିଲେ। ତାଙ୍କର ନିଧନରେ ନିଶ୍ଚିତ ଭାବରେ ରାଜନୀତି କ୍ଷେତ୍ରରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହଉ ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ପ୍ରାର୍ଥନା କରୁଛି। ତାଙ୍କର ଆତ୍ମାଙ୍କୁ ତାଙ୍କର ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ ଏବଂ ଏହି ଦୁଃଖଦ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ବିଭୂତି ବାବୁ ଜଣେ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ ଏବଂ ଏଠି ଉପବାଚସ୍ପତିଠୁ ଆରମ୍ଭ କରି କଂଗ୍ରେସ ସରକାର ବେଳେ ଅନେକ ପଦବୀରେ ମଣ୍ଡନ କରିଥିଲେ। ତାଙ୍କ ପୁଅ ବି ଆମର ବିଧାୟକ ହେଇଥିଲେ ସିଦ୍ଧାର୍ଥ। ତେଣୁ ତାଙ୍କର ଗୋଟେ ଲୋକଙ୍କ ସାଙ୍ଗରେ ବି, ରାଜା ହେଲେ ବି ଖଣ୍ଡପଡ଼ାରେ ତାଙ୍କର ସମ୍ପର୍କ ସୌହାର୍ଦ୍ଦ୍ୟ ରହିଥିଲା ଏବଂ ସୋସିଆଲି ସେ ସମସ୍ତ ସାଙ୍ଗରେ ମିଶନ୍ତି ଦଳ ମତ ବର୍ଣ୍ଣ ନିର୍ବିଶେଷରେ, ଏବଂ ଜଣେ ଭଲ ମଣିଷ ଥିଲେ। ଏବଂ ତାଙ୍କର ଗୋଟେ ପରସ୍ୟୁଟ୍ ଥିଲା ସବୁ ବିଷୟ ଜାଣିବା ପାଇଁ, ଇଣ୍ଟେଲେକ୍ଚୁଆଲ ପରସ୍ୟୁଟ୍, ଯେ ଜାଣିକିରି ସବୁ ବିଷୟରେ ଜାଣିବାର ଯେ ଜିଜ୍ଞାସା ଏବଂ ତାକୁ ସେଥିରେ ଆହରଣ କରିବାର ଥିଲା, ଆବେଗ ଥିଲା। ତେଣୁ ତାଙ୍କର ଏ ମୃତ୍ୟୁରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି ଏବଂ ଅନ୍ୟମାନଙ୍କ।